ଭାଇ, ଦେଖି ଆସିଛି। ଇଏ ହଉଛି ରୋଜି, ଯାହା ବିଷୟରେ ମୁଁ ସବୁବେଳେ କୁହେ। ପୂଜା, ଏଇ ତୋର ସେ ନିଚ ଜାତିର ସାଙ୍ଗ? ଭାଇ, ତୁ ଏମିତି କଣ କହୁଛୁ? ସେ ନିଚ ଜାତିର ହେଲେ କଣ ହେଲା, ସେ ମୋ ସାଙ୍ଗ। ପୂଜା, ତୁ ଜାଣିଛୁ ଆମେ କୋଉ ଜାତିର? ଏଇ ଝିଅଟା ଯେଉଁ ଜାତିର, ତାକୁ ଆମ ଚୌକିରେ ବସିବା ବି ଅନୁମତି ନାହିଁ। ତାପରେ ତୁ ଆକୁ ପୁଣି ଘର ଭିତରୁ ନେଇ ଆସିଲୁ। ଆକାଶ ବାବୁ, ମୁଁ ଏଠି କୌଣସି ଜାତିର ପ୍ରମାଣପତ୍ର ଦେଖେଇବାକୁ ଆସିନଥିଲି। ପୂଜାର ଭଲ ପାଇବା ଦେଖିକି ଆସିଥିଲି। ମୁଁ ଜାଣିନଥିଲି ଆପଣଙ୍କ ପାଠପଢ଼ା ଆପଣଙ୍କୁ ମଣିଷ ଚିହ୍ନିବା ଶିଖାଇନି। ବେଶୀ ଶ୍ରଦ୍ଧା ଦେଖାନି। ତମ ଭଳି ଲୋକଙ୍କ ପାଇଁ ଆମ ଧର୍ମ କର୍ମ ସବୁ ଅଶୁଦ୍ଧ ହେଇଯାଉଛି। ବନ୍ଦ କର ଭାଇ, ରୋଜି ଅଶୁଦ୍ଧି କରୁଛି? ଗତ ମାସରେ ଯେତେବେଳେ ତୋର ଆକ୍ସିଡେଣ୍ଟ ହେଇଥିଲା ଆଉ ତତେ ଓ ନେଗେଟିଭ ବ୍ଲଡ ଦରକାର ଥିଲା, ସେତେବେଳେ ତ କାହିଁ ପଚାରିନଥିଲୁ କୋଉ ଜାତିର ରକ୍ତ ତୋ ଦେହକୁ ଯାଉଛି ବୋଲି? ସେଦିନ ତତେ ବ୍ଲଡ ଏଇ ରୋଜି ଦେଇଥିଲା, କାହିଁ ସେଦିନ ତ ପଚାରିଲୁନି କୋଉ ଜାତିର ଲୋକ ତତେ ବ୍ଲଡ ଦେଇଛି ବୋଲି? ଛାଡ଼ ପୂଜା, ଯାହା ମନ ପଥର ତାକୁ ବୁଝେଇ କିଛି ଲାଭ ନାହିଁ। ମୁଁ ବୁଝିବା ଭୁଲ କରିଥିଲି। ମଣିଷର ରକ୍ତ ତ ସମସ୍ତଙ୍କର ନାଲି, କିନ୍ତୁ ମଣିଷର ଚିନ୍ତାଧାରା କାହିଁକି ଏତେ କଳା? ମତେ କ୍ଷମା କରିଦିଅ ରୋଜି, ମୁଁ ପାଠ ପଢି ବି ମୂର୍ଖ ହୋଇ ରହିଥିଲି। ମୁଁ ଆଜି ବୁଝିଗଲି ଯେ ମଣିଷ ଜାତିରୁ ନୁହେଁ, କର୍ମରେ ଏବଂ ହୃଦୟରେ ବଡ ହୋଇଥାଏ। ମତେ କ୍ଷମା କରିଦିଏ ପୂଜା, ମୁଁ ତୋ ସାଙ୍ଗକୁ ଏତେ ଖରାପ ବ୍ୟବହାର କଲି। ହଉ ଛାଡ ସେ କଥା, ତୁ ବୁଝିଲୁ ସେଇଟା ହିଁ ବଡ କଥା।